ମାର୍ଚ୍ଚ 16, 2026 ଏ ତାରିଖଟା ମନେ ରଖନ୍ତୁ କାରଣ ଏହି ଦିନ ଓଡ଼ିଶା ବିଧାନସଭାର ଗୋଟିଏ ସାଧାରଣ କୋଠରୀ ହଠାତ୍ ପାଲଟିଗଲା ପୁରା ରାଜ୍ୟର ରାଜନୈତିକ ମହାସଂଗ୍ରାମର କେନ୍ଦ୍ରବିନ୍ଦୁ। ଆଉ ସେ କୋଠରୀଟା ଥିଲା କକ୍ଷ ନମ୍ବର 54। ଏଠି ଯାହା ସବୁ ଘଟିଲା ତାହା ଓଡ଼ିଶା ରାଜନୀତିର ଦିଗ ହିଁ ବଦଳାଇ ଦେଇଥିଲା। ହେଲେ ପ୍ରଶ୍ନ ଉଠୁଛି, କାହିଁକି ମାତ୍ର 4ଟା ସିଟ୍ ପାଇଁ ଗୋଟେ ସାଧାରଣ ନିର୍ବାଚନ ଏମିତି ଗୋଟେ ହାଇ ଭୋଲ୍ଟେଜ୍ ରାଜନୈତିକ ଡ୍ରାମା କେମିତି ହେଇଗଲା? ଚାଲନ୍ତୁ ଆଜି ଆମେ ଏହି ରହସ୍ୟର ପର୍ଦ୍ଦାଫାଶ କରିବା ଆଉ ଜାଣିବା କ'ଣ ଥିଲା ସେହି କାରଣ ଯାହା ଏହି ନିର୍ବାଚନକୁ ଏତେ ତୀବ୍ର ଆଉ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ କରିଦେଇଥିଲା। ତେବେ ଏ ପୂରା ଡ୍ରାମାର ମୂଳକୁ ଯିବା ପାଇଁ ଆମକୁ ଆଗ ଦେଖିବାକୁ ପଡ଼ିବ ଏ ଖେଳରେ ଖେଳାଳି କିଏ କିଏ ଥିଲେ ଆଉ କୋଉ ପୁରସ୍କାର ପାଇଁ ଏତେ ବଡ଼ ଲଢ଼େଇଟା ହେଉଥିଲା। ଦେଖନ୍ତୁ, ମଇଦାନକୁ ଓହ୍ଲାଇଥିଲେ 5 ଜଣ ପ୍ରାର୍ଥୀ। ହଁ, ମାତ୍ର 5 ଜଣ। ଏହି ସଂଖ୍ୟାଟା ବହୁତ ଜରୁରୀ, କାରଣ ପୂରା କାହାଣୀର ଆରମ୍ଭ ଏଇଠୁ ହିଁ ହେଉଛି। କିନ୍ତୁ ଜିତିବା ପାଇଁ ସିଟ୍ ଥିଲା କେତେ? ମାତ୍ର 4ଟା। ବାସ୍, ଏହି ସରଳ ଗଣିତ। ପ୍ରାର୍ଥୀ 5 ଜଣ, ସିଟ୍ 4ଟା। ଏଇଠି ହିଁ ପୂରା ଖେଳର ମୋଡ଼ ବଦଳିଗଲା। ତ ବୁଝିପାରୁଥିବେ, ପୂରା ରାଜନୈତିକ ଡ୍ରାମାଟା ଗୋଟିଏ ସିଧା କଥା ଉପରେ ହିଁ ଠିଆ ହୋଇଥିଲା। ଜଣେ ପ୍ରାର୍ଥୀ ବଳକା ଥିଲେ। ଆଉ ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା ଲଢ଼ାଇ ତ ହେବ ହିଁ ହେବ, ଆଉ ପ୍ରତ୍ୟେକଟା ଭୋଟ, ଗୋଟେ ଗୋଟେ ଭୋଟ সোনাଠୁ ବି ଅଧିକ ଦାମୀ ହେବାକୁ ଯାଉଥିଲା। ଆସନ୍ତୁ ଏବେ ଟିକେ ସଂଖ୍ୟା ଖେଳ ଦେଖିବା। ବିଧାନସଭାରେ ସେତେବେଳେ କାହା ପାଖରେ କେତେ ବଳ ଥିଲା? ବିଜେପି ଆଉ ସ୍ୱାଧୀନ ମିଶି 82, ବିଜେଡି ପାଖରେ 48, କଂଗ୍ରେସ ପାଖରେ 14 ଆଉ ସିପିଆଇଏମ୍ ପାଖରେ ଗୋଟିଏ। ତ ଏହି ହିସାବରୁ ଗୋଟେ କଥା ପାଣି ଭଳି ସଫା ଥିଲା। ବିଜେପିକୁ 2ଟା ସିଟ୍ ଆରାମରେ ମିଳିଯିବ ଆଉ ବିଜେଡିକୁ ଗୋଟେ। ତେବେ ଅସଲ ଲଢ଼େଇ, ଅସଲ ମହାସଂଗ୍ରାମ କୋଉଠି ଥିଲା? ହଁ, ସେ ଶେଷ 4ର୍ଥ ଆସନଟି ପାଇଁ। ଖାଲି ସଂଖ୍ୟା ଖେଳ ନୁହେଁ, ଏ ଲଢ଼ାଇକୁ ଆହୁରି ଜଟିଳ କରିଦେଇଥିଲା ନିର୍ବାଚନର କିଛି ନିଆରା ଆଉ କଳା ନିୟମ। ଏମିତି ନିୟମ ଯାହା ପ୍ରତ୍ୟେକ ଏମ୍ଏଲ୍ଏଙ୍କ ଉପରେ ଚାପକୁ 10 ଗୁଣା ଗଢ଼େଇ ଦେଇଥିଲା। ଆଚ୍ଛା, ଏଠି ଭୋଟିଂ ହୁଏ ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ ବା STV ସିଷ୍ଟମରେ। ମାନେ ସିଧା କହିଲେ ଏମ୍ଏଲ୍ଏ ମାନେ ତାଙ୍କ ପସନ୍ଦ ହିସାବରେ ପ୍ରାର୍ଥୀମାନଙ୍କୁ ରାଙ୍କ ଦିଅନ୍ତି, 1, 2, 3 ଏମିତି। କିନ୍ତୁ ଅସଲ ଡ୍ରାମା ଏହି ସିଷ୍ଟମରେ ନଥିଲା। ଅସଲ ଟ୍ୱିଷ୍ଟ ଥିଲା ଏହାର ଆଉ ଗୋଟେ ନିୟମ ଭିତରେ। ଆପଣମାନେ ଭାବୁଥିବେ ଏଇଟା ବୋଧେ ଗୁପ୍ତ ଭୋଟିଂ ହେଇଥିବ, କିନ୍ତୁ ନା, ଜମା ନୁହେଁ। ଏହା ଥିଲା ଠିକ୍ ତାର ଓଲଟା, ଏକଦମ ଖୋଲା ବେଲାଟ। ଆଉ ଏହି ନିୟମ ହିଁ ପୂରା ଖେଳକୁ ଆହୁରି ରୋମାଞ୍ଚକର କରିଦେଲା। ପ୍ରକ୍ରିୟାଟା କେମିତି ଥିଲା ଟିକେ ଶୁଣନ୍ତୁ। ପ୍ରତ୍ୟେକ ଏମ୍ଏଲ୍ଏ ଭୋଟ ଦେଲା ପରେ ନିଜର ବ୍ୟାଲେଟ୍ ପେପରଟାକୁ ନିଜ ଦଳର ଏଜେଣ୍ଟକୁ ଦେଖାଇବାକୁ ବାଧ୍ୟ। ବୁଝିଲେ ତ? ଯଦି କେହି ଦଳ ବିରୋଧରେ ଯାଇ ଭୋଟ ଦେଲା, ତେବେ ସେଇଟା ଆଉ ଲୁଚି ରହିବନି, ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯିବ। ଏହା ଏକ ପ୍ରକାରର ଖୋଲା ବିଦ୍ରୋହ ଭଳି। ଆଉ ନିୟମ ଏତେ କଡ଼ା ଥିଲା ଯେ ଆପଣ ଆଶ୍ଚର୍ଯ୍ୟ ହେବେ। କେବଳ ନିର୍ବାଚନ କମିଶନ ଦେଇଥିବା ସେହି ସ୍ପେଶାଲ ବାଇଗଣୀ ରଙ୍ଗର ସ୍କେଚ୍ ପେନ୍ ହିଁ ବ୍ୟବହାର କରିବାକୁ ହେବ। ଅଲଗା କଲମ ବ୍ୟବହାର କଲେ କିମ୍ବା ବାଲେଟ୍ ଦେଖାଇବାକୁ ମନା କଲେ, ବାସ୍ ଭୋଟ କ୍ୟାନ୍ସେଲ। ସାମାନ୍ୟ ଭୁଲ ବି ଗୋଟେ ଭୋଟ ନଷ୍ଟ କରିଦେଇପାରେ। ତ ଏମିତି ଏକ ସ୍ଥିତିରେ ଯେତେବେଳେ ଗୋଟିଏ ଭୋଟ ଏତେ ମୂଲ୍ୟବାନ, ରାଜନୈତିକ ଦଳମାନେ କ'ଣ ଚୁପ୍ ବସିବେ? ଆଦୌ ନୁହେଁ। ସେମାନେ ନିଜର ଗୋଟିଏ ବି ଭୋଟ ଯେମିତି ଏପଟ ସେପଟ ନ ହୁଏ, ସେଥିପାଇଁ ଅସାଧାରଣ ପଦକ୍ଷେପ ସବୁ ଆପଣେଇଥିଲେ। 2 ମୁଖ୍ୟ ଦଳର ରଣନୀତିକୁ ଟିକେ ଦେଖନ୍ତୁ। ଗୋଟେ ପଟେ ବିଜେପି ନିଜର ସବୁ ଏମ୍ଏଲ୍ଏଙ୍କୁ ଟ୍ରେନିଂ ଦେବା ନାଁରେ ପାରାଦୀପର ଗୋଟେ ହୋଟେଲରେ ରଖିଲା, ଯାହାକୁ ରିସର୍ଟ ରାଜନୀତି କୁହାଯାଏ। ଆଉ ଅନ୍ୟପଟେ ବିଜେଡି ନିଜ ବିଧାୟକମାନଙ୍କୁ ସିଧା ନବୀନ ନିବାସରେ ଏକାଠି କରିଦେଲା, ଗୋଟେ ଦୁର୍ଗ ଭିତରେ ରଖିଲା ଭଳି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ନିଜ ଲୋକଙ୍କୁ ଏକାଠି ରଖିବା ପାଇଁ ଦଳମାନେ କେତେ ବ୍ୟସ୍ତ ଥିଲେ। ଆଉ ନିର୍ବାଚନ ଆଗରୁ ମାହୋଲ ପୂରା ଗରମ ଥିଲା। ସବୁ ଦଳ ନିଜ ନିଜ ବିଧାୟକଙ୍କ ପାଇଁ ହୁଇପ୍ ଜାରି କଲେ। ଘୋଡ଼ା ବେପାର ବା ହର୍ସ ଟ୍ରେଡିଂର ଅଭିଯୋଗ ଚାରିଆଡ଼େ ଶୁଣାଗଲା। ଏପରିକି ଭୋଟ କିଣିବା ଚେଷ୍ଟାରେ କିଛି ଲୋକ ଗିରଫ ବି ହେଲେ। ଆଉ ଯେଉଁ ବିଧାୟକଙ୍କ ଫୋନ୍ ଲାଗୁନଥିଲା କି ଦେଖା ମିଳୁନଥିଲା, ସେମାନଙ୍କୁ ସିଧା ଶୋକଜ ନୋଟିସ୍ ପଠାଇ ଦିଆଗଲା। ତେବେ ଏତେ ସବୁ ପ୍ରସ୍ତୁତି ପରେ ଆସିଲା ସେଇ ଦିନ, ଭୋଟିଂର ଦିନ। ଚାଲନ୍ତୁ ଫେରିଯିବା ସେଇ କକ୍ଷ ନମ୍ବର 54 ଭିତରକୁ ଆଉ ଦେଖିବା କେମିତି ଏହି ସବୁ ଟେନସନ୍ ଗୋଟେ ବିସ୍ଫୋରକ ଡ୍ରାମାର ରୂପ ନେଲା। ରୁମ୍ ନମ୍ବର 54 ଭିତରେ ଭୋଟିଂ ଆରମ୍ଭ ହେଲା। ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ବେଶୀ ସମୟ ପାଇଁ ନୁହେଁ। ହଠାତ୍ ପରିସ୍ଥିତି ଏମିତି ବଦଳିଗଲା ଯେ ପୂରା ଭୋଟିଂ ପ୍ରକ୍ରିୟା ହିଁ ଅଟକିଗଲା। ଘଟଣାଟା କ'ଣ ଥିଲା ଜାଣୁଛନ୍ତି? ଜଣେ ବିଏପି ବିଧାୟିକା ଭୋଟ ଦେଲାବେଳେ କିଛି ଗୋଟେ ଭୁଲ କରିଦେଲେ, ଆଉ ତାଙ୍କୁ ଦ୍ୱିତୀୟ ବାଲାଟ ପେପର ଦିଆଗଲା। ବାସ୍, ଏତିକିଲେ ବିଜେଡି ପକ୍ଷରୁ ତୀବ୍ର ବିରୋଧ କରାଗଲା। ଖୋଦ୍ ବିଜେଡି ସଭାପତି ନବୀନ ପଟ୍ଟନାୟକ କହିଲେ, ଏହା ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ନୀତି ବିରୁଦ୍ଧ ଏବଂ ନିର୍ବାଚନ ନିୟମର ଉଲ୍ଲଂଘନ। ଆମେ ଏହାର ଦୃଢ଼ ବିରୋଧ କରୁଛୁ।
ଆଉ ଏଇ ଛୋଟ କଥାକୁ ନେଇ ପାଖାପାଖି 30 ମିନିଟ୍ ପାଇଁ ଭୋଟିଂ ବନ୍ଦ ହୋଇଗଲା। ଭାବି ଦେଖନ୍ତୁ, ଏଥିରୁ ହିଁ ସ୍ପଷ୍ଟ ହେଉଥିଲା ଯେ ମାମଲା କେତେ ଗମ୍ଭୀର ଥିଲା। ଗୋଟିଏ ଗୋଟିଏ ଭୋଟ୍ ପାଇଁ କଥା କେଉଁ ସ୍ତରକୁ ଯାଇପାରୁଥିଲା। ତେଣୁ ଶେଷରେ କହିବାକୁ ଗଲେ ଏ ନିର୍ବାଚନ ଖାଲି ଗୋଟେ ଭୋଟ ନଥିଲା, ଏହା ଥିଲା ଦଳୀୟ ଅନୁଶାସନର ପରୀକ୍ଷା, ରାଜନୈତିକ ରଣନୀତିର ପରୀକ୍ଷା, ଆଉ ସବୁଠୁ ବଡ଼ କଥା ବିରୋଧୀ ଏକତାର ପରୀକ୍ଷା। ସେଇ ଚତୁର୍ଥ ସିଟ୍ ପାଇଁ ହେଉଥିବା ଲଢ଼େଇଟା ଓଡ଼ିଶାର ରାଜନୈତିକ ଭବିଷ୍ୟତର ଗୋଟେ ବଡ଼ ସଙ୍କେତ ଦେଉଥିଲା। ତେବେ କକ୍ଷ ନମ୍ବର 54ର ଏହି ପୂରା ଘଟଣା ଆମ ସାମ୍ନାରେ ଗୋଟେ ବଡ଼ ପ୍ରଶ୍ନ ଛାଡ଼ି ଯାଉଛି। ଯେତେବେଳେ ନିୟମ ଏତେ କଡ଼ା ଥାଏ ଆଉ ଜିତିବା ପାଇଁ ସବୁକିଛି ବାଜିରେ ଲାଗିଥାଏ, ସେତେବେଳେ ରାଜନୈତିକ ରଣନୀତି ଆଉ ଗଣତନ୍ତ୍ର ଉପରେ ଆକ୍ରମଣ ଭିତରେ ଥିବା ସେହି ପତଳା ଲକ୍ଷ୍ମଣ ରେଖାଟା କେଉଁଠି? ଏହାର ଜବାବ ବୋଧରେ ଖାଲି ସେହି କୋଠରୀର ଚାରିକାନ୍ଥ ଭିତରେ ସୀମିତ ନାହିଁ।